ତ ଦର୍ଶକ ବନ୍ଧୁ, କୋହଳ ହେଲା ସୁଭଦ୍ରା ଫର୍ମ ପୂରଣ, ଦରକାର ପଡ଼ିବ ନାହିଁ ଆଧାର ମୋବାଇଲ ନମ୍ବର ଲିଙ୍କ। ଯେଉଁଟାକି ଦର୍ଶକ ବନ୍ଧୁ, ସେଇଟା ଆପଣଙ୍କ ପାଇଁ ଗୋଟେ ଆଶ୍ୱସ୍ତ ଖବର, ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁ ଆଧାର ଲିଙ୍କ ନେଇକି, ଯେଉଁଟାକି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନେଇକି ଆପଣଙ୍କର ଯେଉଁ ଆଧାର ସେଣ୍ଟରରେ ଯେଉଁ ଗହଳି ହେଉଛି, ଆପଣ ଦେଖୁଥିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ସେ କହିଛନ୍ତି ଯେ ଆପଣଙ୍କ ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣ ସୁଭଦ୍ରା ଫର୍ମ ଆପଣ ପକାଇ ପାରିବେ ବି ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ତ ଏହାକୁ ନେଇକି ଆପଣ କିପରି ଆପଣ ହେବ, ଆପଣ ମୁଁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ତ ମେନ୍ ହେଉଛି ସୁଭଦ୍ରା ଫର୍ମ ଆପଣ ଫିଲ୍ଅପ୍ କରିବାର ମେନ୍ ହେଉଛି ଗୋଟେ ଆଧାର ଅପଡ଼େଟ୍, ଆଧାର ଅଥେଣ୍ଟିକେସନ୍ ଗୋଟେ ନିହାତି ଦରକାର, ଯେଉଁଟାକି ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିଯିବେ ଆପଣଙ୍କର ଯେଉଁ CSC କେନ୍ଦ୍ରରେ। ଏ ଫର୍ମ ଫିଲ୍ଅପ୍ କରିକି ଆପଣ ନେଇ ଦେଲା ପରେ ସିଏ ହେଉଛି ଆପଣଙ୍କର ଅପଲୋଡ଼ କରିବେ। ତା ସହିତ ଆପଣ eKYC, ଆଧାର ଅଥେଣ୍ଟିକେସନ୍ ନିହାତି ଦରକାର। ସେ ଯେଉଁ ଆଧାର ଅଥେଣ୍ଟିକେସନ୍ ଯେଉଁ ହେବ, ସେଇଟା ହେଉଛି ଆପଣଙ୍କର ନିହାତି ଦରକାର। ତେଣୁ ଏହାକୁ ଦୃଷ୍ଟିରେ ରଖି ସେ କହୁଛନ୍ତି CSC ବାଲା ଯେ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଦରକାର ବି ଗଭର୍ଣ୍ଣମେଣ୍ଟ ବି ଆଗରୁ ଏବେ କହିଥିଲେ। ତେଣୁ ଏ ବାବଦରେ ବି ଗଭର୍ଣ୍ଣମେଣ୍ଟ ଆଜି ସ୍ପଷ୍ଟ କରିଛନ୍ତି, ଯେଉଁ ଆଧାର ଭ୍ୟାଲିଡେସନ୍ ଆପଣଙ୍କର ହେବ, ସେଇଟା ଆପଣ ବି ତିନି ପ୍ରକାର ହେଇପାରିବ। ଆପଣଙ୍କର ଆଖି ସ୍ନାପ୍ ନେଇକି ଆପଣ କରାଇପାରିବ, ଆପଣ ବାୟୋମେଟ୍ରିକ୍ ଅପଡ଼େଟ୍ କରିପାରିବେ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଦେଇକି ଆପଣଙ୍କର ଆଧାର ଆପଣ ଭ୍ୟାଲିଡେସନ୍ ଆପଣ କରିପାରିବେ। ତେଣୁ ଏଟା ଆପଣ ଯଦି ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନ ରହୁଛି, ଆପଣ ମଧ୍ୟ ଏଇଟା କରିପାରିବେ। ଆପଣଙ୍କର ଅନ୍ୟ କୌଣସି ଦୁଇଟା ମାଧ୍ୟମରେ ଆପଣ ମଧ୍ୟ କରିପାରିବେ। ଆପଣଙ୍କର ଆଖି ଡୋଳାକୁ ନେଇକି ଆପଣ କରିପାରିବେ କିମ୍ବା ଆପଣଙ୍କର ଟିପ ଦିନ ନେଇକି ବାୟୋମେଟ୍ରିକ୍ ଅପଡ଼େଟ୍ କି ଆପଣ ନେଇକି କରିପାରିବେ। ତେଣୁ ଏହା ହେଉଛି ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଆପଣଙ୍କର ଯେ ଆଧାରରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିବାଟା। ଯଦି ଆପଣ କରୁଛନ୍ତି ତ ଭଲ କଥା, ଯଦି ଆପଣ କରିପାରୁନାହାନ୍ତି, ଆପଣ ପରେ ମଧ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ସକାଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନେ ଏବେ ସୁଦ୍ଧା ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କୋଉଠି ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।